वा हम बैग में पड़ो अरे छाड़ हम सिद्धांत अरे मते कोन धरछ धरले तो खसी गलानी कबड्डी खेल बंद कर खेल एठू आरंभ धान बिल आउ खंडे बाट मुझे दौड़ू खंडे कहीं दी खंड बाट दौड़ू दौड़े दौड़े आम पानी मारी सारे बस बैग आमको दे धान बिल दौड़े तो बाहर खाई दौड़े दौड़े आम पानी मार आहु दौड़ू अरे मु जानी पानी बोही जाए तमर मला केमिति तू सारा जो दौड़ेलु पानी मरबनी आ कौन बंचब से बैग आम दे दे नौ न नियो सारा फाड़े चेन नहीं तुम बैग किए तुम बाड़ुआ बैगटा रखुची दे दे से बैग दे देवी बोली भाभी आउ देवीनि ସେଇଠି ରୁହ ମୋ ପାଖକୁ ଆସିବାକୁ ଚେଷ୍ଟା କଲେ ତୁ କ'ଣ କରିବୁ ଏ ଧାନ ବିଲେ ବିଲେ ପୁଣି ଦୌଡ଼ିବି ବ୍ୟାଗ୍ ଦେବୁ ନା ପିଟି ଦେବି ଏଥିରେ ମୁଁ ବ୍ୟାଗ୍ ଦେବିନି ଦେବି ନା ନା ମୋର ଦରକାର ନାହିଁ ତୁ ରଖିଥା ଜାଣିଛୁ ସେ ବ୍ୟାଗ୍ ଭିତରେ କ'ଣ ଅଛି ମୁଁ ଯଦି ଜାଣିନି ବ୍ୟାଗ୍ରେ କ'ଣ ଅଛି ମୋର କ'ଣ କୁଣ୍ଡେଇ ହେଉଛି ମୁଁ ବ୍ୟାଗ୍ ନେଇକି ଦୌଡ଼ୁଛି ହାତ ଦୌଡ଼ୁଛି ତ ଭାଇ ମୁଣ୍ଡିଆ ମାରୁଛି ଖାଇଲେ ନା ବ୍ୟାଗ୍ ଆମକୁ ଦେଇଦେ ତମେ ଆଉ ବିଚଳିତ ହୁଅନି ଆରେ ଯଦି ତମ ବ୍ୟାଗ୍ ତମେ ନେବାକୁ ଚାହୁଁଛ ଆମ ଭିଡ଼ିଓଟା ଶେଷ ଯାଏ ଦେଖ ଆପଣମାନେ ବି ଦେଖନ୍ତୁ ଏଇ ବ୍ୟାଗ୍ ଭିତରେ କ'ଣ ଅଛି କାହିଁକି ମୁଁ ଦେଉନି ଯଦି ଆପଣ ଜାଣିବାକୁ ଚାହାନ୍ତି ଭିଡ଼ିଓଟିକି ଶେଷ ଯାକେ ଦେଖିବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଆମ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଗୁଆ ଏମିତି ମଜା ମଜା ଭିଡ଼ିଓ ଆପଣ ପାଇବେ ଟୋକା ଗୁଡ଼ାଙ୍କ ପାଇଁ କ'ଣ ଟିକେ ପଦେ ପଦେ ଲେଖିଦେବେ ଆଉ जगे जगे ठीक कौन कर कालीर मदनेश्वर खसनी तो टिके क्षीर मादल का खसी जीव तू ये क्षीर दौचु ना मुझे गलु मारुची तू गोटे कथा जानु कौन है डांग आज फोन कर दीर्घ 25 वर्ष पर गाँव को फेरुची अरे तू सत कहू मु कौन तो सतुरी तो मिछ कहबी चलू चलू ता पाखु बुझा चल जा अरे कथा सीतू जानी ना सी केमती जान सी तो कदली बगीचार थिला हौ हौ सीतू बाबू कदली बगीचा चल जा अरे कौन होला अरे तू सकाल पर कदली बगीचार लगी गोटे कथा जानिचु अरे तू कौन जान कदली गछर मूल्य दीर्घ 25 वर्ष है मुझे कदली गछर सेवा कर कितु गोटे कसी कदलीटे भी पाऊनी रे तो चारा ठीक नहीं मु चारा सिआरे आनी छाड़ से कथा सांग तू कथा जानचु दीर्घ 25 वर्ष पर आमर से देशी मधुआ सांग डांग फेरुची अरे 25 वर्ष कम फेरुची कहले 30 वर्ष फेरी था अरे आमर से 25 वर्ष देशी मधुआ सांगटा ए विदेशी मधुआ हो जाती अरे से देशी मधुआ हो कि विदेशी मधुआ हो चल तो पाखु जीवा जीवा केमिति चल गड़ी गड़ी जीवा कदली गचर पिटी पड़ू तोरा कदली गछ ना खंडगिरी पहाड़ मो मझी गोड़ भांगी जाता
ସାଙ୍ଗ ତ ମଝି ଗୋଡ଼ର ବୋଧେ ବଳ ନାହିଁ, ତୁ ଟିକେ ହର୍ଲିକ୍ସ ପିଉନୁ। ନାଇଁ ସାଙ୍ଗ, ତାଙ୍କ ହର୍ଲିକ୍ସ ନୁହଁ, ଏ ବନ୍ତଳ କଦଳୀ ଦିଟା ଦରକାର। ହଁ ହଁ, ଆଜି ମୁଁ ଖାଲରେ ପଡ଼ିଛି, କାଲି ଢିପରେ ପଡ଼ିବି, କାଲି ତମରି ବେଳ ବି ଆସିବ। ହଉ ଚାଲ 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 ଚାଲ, ଉଠୁ ଉଠୁ ଯିବା। ଆରେ ଡାଙ୍ଗ ଏତେ ବର୍ଷ ପରେ ଗାଁକୁ ଫେରୁଛି, ସେ ଆମ ପାଇଁ କ'ଣ ଆଣିଥିବେ? ସିଏ ତ ଜାଣିଥାଏ ମଦ ଗୁଡ଼ା, ମତେ ଛଡ଼ା ସେ କ'ଣ ଆଣିବ? ନା ନା, ତୋ ପାଇଁ ଶଳା ଏହୁ ମୋଟର କନ୍ଦମୂଳ ଆଣିଥିବ, ତୁ ଶଳାଟି ସିଝେଇ ଖାଇବୁ। ଜଗେଇ ତୁ ବଡ଼ ହେଲା ମୁଁ ଏଇଠି। କ'ଣ ହେଲା? ମୁଁ ଆଉ ଚାଲି ପାରିବିନି, ମୋ ହାତ ଘୋଳି ହଉଛି। ମୁଁ ଶୁଣିଥିଲି ଗୋଡ଼ ଘୋଳି ହୁଏ, ହେଲେ ତ ହାତ କେମିତି ଘୋଳି ହେଉଛି? ତୋ ଟିକେ ସଫଲ ଖିଆ ପାଟି ତ, ଗୋଡ଼ ଜାଗାରେ କହୁ କହୁ ହାତ ପଶି ଯାଇଛି ଆଉ। ତୁ ଆଉ କ'ଣ କହୁଛୁ? 102 ଫୋନ୍ କରିବା? ଆରେ ସେ କ'ଣ ପ୍ରସବ କରିବ? ମୁଁ କ'ଣ ଶଳା ପ୍ରେଗନେଣ୍ଟ ଅଛି? ହଉ ହଉ, ଆଉ ଏତେ ନାଟକ କରନି, ଚାଲ ଯିବା। ଆରେ ତୋର ପୁଣି କ'ଣ ହେଲା? ତୋ ଗୋଡ଼ ଧରୁଛି ଯୋଗୁ ଭାଇ, ମୁଁ ଆଉ ଚାଲି ପାରିବିନି। ଆରେ ମୁଁ ବି ଆଉ ଚାଲିପାରିବିନି। ତୋର କ'ଣ ହେଲା? ଆରେ ସିଏ ଯେମିତି ମୋ ଗୋଡ଼ଟାକୁ କୁଣ୍ଢେଇକି ଧରିଛି, ମୁଁ ଚାଲିବି କେମିତି? ତୁ ଆଉ କ'ଣ ଭାବୁଛୁ? ତୋର ଆଉ ରସୁଣ ତେଲ ନେଇ ଘଷିବୁ? ଭଲ ହୁଅନ୍ତା। ଆରେ ନା ନା, ମୁଁ ଗୋଟେ ତେଲ ଜାଣିଛି। କୋଉ ତେଲ? ଜାପାନୀ। ସେ ତେଲ ମାରିଲେ ତା ଗୋଡ଼ କ'ଣ, ତା ହାତ ବି ଉଠିବ। ଆରେ ମୁଁ ଯେତିକି ବାଟ ଚାଲିକି ଆସିଲି, ତେମେ ଯଦି ମୋ ଜାଗାରେ ଥାନ୍ତ, ମୋ ସାଥିରେ ଚାଲିକି ଆସିଥାନ୍ତ, ତମ ପାଣି ମରିଯାଇଥାନ୍ତା। ତୁ ଆଉ କ'ଣ ଭାବୁଛୁ? ଆମେ ଆଉ କ'ଣ ପେନ୍ସନରେ ହେଇଛୁ? ଏଟା ପେନ୍ସର ନୁହଁ, ପଲ୍ସର। ଯୋଗୁ ଭାଇ ସିଦ୍ଧାନ୍ତ, ଆରେ ଦେଖିଲ ଦେଖିଲ, ଇଏ ବୋଧେ ଆମ ସାଙ୍ଗ ଡାଙ୍ଗ ତ। ଦେଖିଲେ ତ ଲାଗୁଛି ଡାଙ୍ଗ, ହେଲେ ସେ ଆମ ସାଙ୍ଗ। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ସେଇ ଆଖି ତ, ସେଇ ନାକ ତ, ସେଇ ଶିଳ୍ପ ତ କଥା। ভাবিলে ভাবুছি দাদা, চাহিলে দেখুছি দাদা, কোউঠি লুচিলে ତୁ ଆମ ଡାଙ୍ଗ ନା? ନା ନା ମୁଁ ତା ଆତ୍ମା। ସତ କହ, ତୁ ଆମ ସାଙ୍ଗ ନା? ଯଦି ସତ ନ କହିବୁ ତତେ ତ ବିବାହିତା ମାଇ ପରରାଣ। ହଁ ମୁଁ ତମ ସାଙ୍ଗ, ମୁଁ ତମର ସେଇ ଡାଙ୍ଗ। ପିଲାଦିନେ ସାଇକେଲ ଚକା ଗଡ଼ଉଥିଲା ବେଳେ ପିଏଇ ଦେଇଥିଲ ମତେ ଭାଙ୍ଗ, ମୁଁ ତମର ସେଇ ସାଙ୍ଗ। ମୁଁ ଭାବିଥିଲି ମୁଁ ଆସିବା କଥା ଶୁଣି ତମ ପାଦ ତଳୁ ମାଟି ଖସି ଯାଇଥିବ, ତମ ଛାତି ପୁରା କଣ୍ଡେ ମୋଟ ହେଇଯାଇଥିବ, ଆଉ ତମେ ପୁରା ଲଙ୍ଗଳା ମୁତରା ହେଇଯାଇଥିବ। ଆମେ ଚଢି ଖୋଲିକି ଆସିଥାନ୍ତୁ। ତୁ କ'ଣ ଭାବୁଛୁ? ଆମେ କ'ଣ ପ୍ୟାଣ୍ଟ ଖୋଲିକି ଆସିଥାନ୍ତୁ? ଆଉ ତୁ କ'ଣ ଭାବୁଛୁ? ଆମେ ନଙ୍ଗଳା ହେଇକି ଆସିଥାନ୍ତୁ। ଆରେ ତମେ ଏଡ଼ିକି ଏଡ଼ିକି ହେଇଥିଲ, ମୁଁ ତମଠୁ ଟିକେ ଡେଙ୍ଗା ଥିଲି। ଶଳା ଝାଟିଆ, ଆଉ ଆଜି ତମେ ମତେ ଇଜ୍ଜତ ଦେଖଉଛ? କ'ଣ କହିଦେଲି ତୁ? ମୋର ଏଇଠିକି ବାଜିଲା, ଏଇଠିକି। ସେଠି ତୋର କ'ଣ ହେଲା? ମୋ ଛାତି ଭିତରୁ କିଡନୀଟା ଥରିଗଲା। ତୋ ଛାତି ଭିତରେ ବି କିଡନୀ ଅଛି? ଆଉ ତୁ କ'ଣ, ଆମେ ତୋ ପାଇଁ କିଛି କରୁନୁ? ଖାସ୍ ତୋରି ପାଇଁ, ଖାସ୍ ତତେ ଆଣିବା ପାଇଁ ମକରା ଯାଇଟା ସାଇକେଲ ମାଗିଥିଲୁ। ଆଉ ସେ କ'ଣ କହିଲା ଜାଣିଛୁ? ତା ଭଲପୁର ବେଳ ପାଇଁ ଏହୁ ବଳ ଭଳ ପଡ଼ିଥିଲା। ଆରେ ଫେବୁଲ କରି ସବୁତିଆ ପବନ ବଙ୍ଗୋପସାଗର ଚାଲିଗଲା। ସତ କହୁଛି? ହଁ, ତୋ ଦେହ ଅଛନ୍ତି। ମୋ ଦେହ